ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଶିବାଂଶଙ୍କ ଭାଇ କହିଛନ୍ତି, "ଚାଲ, ତୁ ମୋ ସାଙ୍ଗରେ ଚାଲ।" "ଗୋଟେ ମିନିଟ୍ ଭାଇ।" "ନାଇଁ, ତୋତେ କହିଲି ନା ସାଙ୍ଗେ ସାଙ୍ଗେ ଚାଲ ବୋଲି।" ତାଙ୍କ ଟିଚର୍ କହିଛନ୍ତି, "ଶିବାଂଶ, ରୁହ, ଆଜି ସ୍ପିଚ୍ କମ୍ପିଟିସନ୍ ଅଛି, ତୁମେ ବି ରହିପାରିବ।" ଶିବାଂଶ କହିବେ, "ଭାଇ, ଆସୁଛି ଯେତେବେଳେ କିଛି ଟାଇମ୍ ରହିଯିବା।" ତାଙ୍କ ଭାଇ କହିବେ, "ନାଇଁ, ଆମେ ଯିବା।" ତାଙ୍କୁ ଯେତେବେଳେ ବାହାରକୁ ଟାଣିକି ନେଇ ଆସିଛନ୍ତି, ଶିବାଂଶ କହିଛନ୍ତି, "ଭାଇ, ତୁ ଟେନସନ୍ ନେନି, ମୁଁ ଆରାଧ୍ୟାଙ୍କ ପାଖକୁ ଜମା ବି ଯିବିନି। ମୋତେ ବାସ୍ କଲେଜରେ ରହିବାର ଅଛି। ମୁଁ ସତ କହୁଛି, ମୁଁ ଆରାଧ୍ୟାଙ୍କ ସାଙ୍ଗରେ କଥା ହେବିନି।" ତାଙ୍କ ଭାଇ କହିଛନ୍ତି, "ଠିକ୍ ଅଛି, ହେଲେ ମନେ ରଖ, ଏଇଠି ଯେମିତି କିଛି ଡ୍ରାମା ନ ହୁଏ।" ଆରାଧ୍ୟା ସ୍ପିଚ୍ ଦେଇଛନ୍ତି, ଶିବାଂଶ ଏଠି ସବୁ ଶୁଣିଛନ୍ତି। ଆରାଧ୍ୟା ନିଜ ସ୍ୱାଧୀନତା, ନିଜର କର୍ତ୍ତବ୍ୟ, ନିଜର ସ୍ୱାମୀ, ନିଜର ପରିବାର, ସବୁ ବିଷୟରେ ସ୍ପିଚ୍ ଦେଇଛନ୍ତି। ଶିବାଂଶ ସେଠି ଶୁଣିଛନ୍ତି। ଆଉ ତାପରେ ଆରାଧ୍ୟା ବି ସ୍ପିଚ୍ରେ ପ୍ରଥମ ଆସିକି 1000 ଟଙ୍କା ପ୍ରାଇଜ୍ ପାଇଛନ୍ତି। ଆରାଧ୍ୟା ପୁରା ଖୁସି ହେଇଯାଇଛନ୍ତି, ଆଖିରେ ଲୁହ ଛଳ କରିଛନ୍ତି। ଶିବାଂଶଙ୍କର ଆମ୍ନା ସାମ୍ନା ହେଇଯାଇଛନ୍ତି, ନଜର ତଳକୁ କରିକି ସେଠୁ ଚାଲି ଯାଇଛନ୍ତି। ଆଉ ତାପରେ ଏପଟେ ଆରାଧ୍ୟା ଯେଉଁଠି ରହୁଛନ୍ତି, ତାଙ୍କ ଜେଜେମା ଆସିଛନ୍ତି, କହିଛନ୍ତି, "ଆରୁ, ତୁ ସତ କଥା କହ, ତୋର କ'ଣ ହେଇଛି? ତୁ ଏଠି କାହିଁକି ରହୁଛୁ?" ଆଉ ତାପରେ ଆରାଧ୍ୟା ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ଶିବା ସେପଟେ ମନ ଦୁଃଖ କରିକି ବସିଛନ୍ତି। ତାଙ୍କ ସାଙ୍ଗମାନେ ଆସିକି କହିଛନ୍ତି କି, "ତୁ ଏମିତି ଅପସେଟ୍ କାହିଁକି ହେଉଛୁ? ତୋତେ ତ ଏମିତି ବହୁତ ଝିଅ ଲାଇକ୍ କରୁଛନ୍ତି। ଗୋଟେ ଝିଅ ଚାଲିଗଲା ତ କ'ଣ ହେଲା? ତୋତେ ବହୁତ ଝିଅ ଲାଇକ୍ କରୁଛନ୍ତି। ଗୋଟେ ସାମାନ୍ୟ ଝିଅ ପାଇଁ ତୁ ଏମିତି ହେଉଛୁ?" ଆଉ ତାପରେ ଶିବାଂଶ ତାଙ୍କ ସାଙ୍ଗମାନଙ୍କୁ ହାତ ଉଠେଇଛନ୍ତି, ରାଗି ଯାଇଛନ୍ତି। ଆଉ ତାପରେ ତାଙ୍କ ସାଙ୍ଗ କହିଛନ୍ତି, "ତୋ ମୁଣ୍ଡ କିଛି କାମ ଦେଉନି କି? ଆରେ ଭାଇ, ମୁଁ ତ ତୋ ସାଙ୍ଗରେ ମଜାକ କରୁଥିଲି। ତୁ ଏମିତି ଟେନସନ୍ କାହିଁକି ହେଇଯାଉଛୁ? ତାଙ୍କ ବିଷୟରେ ଏମିତି କହିବାକୁ ତୁ କେବେ ସାହସ ବି କରିବୁନୁ। ସିଏ ମୋ ପାଇଁ ମାମୁଲି ଝିଅ ନୁହନ୍ତି। ସରି ଭାଇ। ଶିବାଂଶ, ତୁ ଏବେ ଠିକ୍ ମୁଡ଼୍ରେ ନାହୁଁ। ତୁ ଏବେ ଘରକୁ ଯା। ତୋତେ ଦେଖିକି ସାଙ୍ଗ ଲାଗୁଛି ତୁ ବହୁତ ଭାଙ୍ଗି ପଡ଼ିଛୁ। ଆଉ ତୁ ଏବେ ଘରକୁ ଯା। ଆଜି ପରେ ଯଦି କଲେଜ ଆସିବାର ଅଛି, ପ୍ଲିଜ୍ ତୁ ଆସିବୁ। ଏବେ ତୁ ପ୍ଲିଜ୍ ଘରକୁ ଯା, ଟିକେ ରେଷ୍ଟ କର।" ଏପଟେ ଜେଜେମା କହିଛନ୍ତି, "ତୋତେ ମୋ ରାଣ ଆରୁ, ସବୁ ସତ କଥା କହ। ତୁ ଜମା ବି ମିଛ କଥା କହିବୁନୁ। କ'ଣ ହେଇଛି ତୋର? ତୋ ଶାଶୁଘର ଛାଡ଼ିକି ଏଠିକି କାହିଁକି ଚାଲି ଆସିଛୁ?" "ଜେଜେମା, ଆଚାର୍ଯ୍ୟ ପରିବାର ମୋତେ ଧୋକା ଦେଇଛନ୍ତି। ସେ ଜେଜେମା, ସେମାନେ ମୋତେ ଧୋକା ଦେଇ ଆମ ଧୋକାର ପେପର୍ସରେ ସାଇନ୍ କରେଇ ନେଲେ। ମୋ ଠାରୁ ମୋ ଘର, ମୋ ପରିଚୟ, ଶିବଶଙ୍କର ଦୋକାନକୁ ବି ଛଡ଼େଇ ନେଇଗଲେ। ଆଉ ତାପରେ ସେମାନେ ମୋ ସହ ସବୁ ସମ୍ପର୍କ କାଟିଦେଲେ ଜେଜେମା, ସବୁ ସମ୍ପର୍କ।" ଜେଜେମା କହିବେ, "ତୋ ସହିତ ଏତେ ସବୁ ଘଟଣା ଘଟିଗଲା, ତୁ ମୋ ପାଖକୁ କାହିଁ ଆସିଲୁନି? ମୋତେ କାହିଁକି ଜଣେଇଲୁନି?" ଆଉ ତାପରେ ଆରାଧ୍ୟା କହିବେ, "ଜେଜେମା, ମୋତେ ଡର ଲାଗୁଥିଲା। ଯଦି ତୁମକୁ ସବୁ ସତ କଥା ଜଣାପଡ଼ିଯାଇଥାନ୍ତା, ତାହେଲେ ତୁମେ ଭାଙ୍ଗି ପଡ଼ିଥାନ୍ତ। ତାପରେ ତୁମ ଦେହ ଖରାପ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ତୁମକୁ ଆଉ କଷ୍ଟ ଦେବାକୁ ଚାହୁଁନଥିଲି ଜେଜେମା।" ଜେଜେମା କହିବେ, "ପାଗଳିଟା, ମୋତେ ତୁ ଏତେ ବି ଦୁର୍ବଳ ଭାବନା। ତୋ ଜେଜେମା ବହୁତ ଟାଣ। ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିପାରିବି। ମୋର କିଛି ବି ହେବନି।" "ହେଲେ ଜେଜେମା, ତୁମର ଆଗରୁ ବି।" "ଚୁପ୍ ରହ। ମୋର କେବେ ବି କିଛି ହେବନି। ସେ କଥା, ତୋ କଥା ଶୁଣିକି ଯେତେବେଳେ ମୋର ଦେହ ଖରାପ ହେଉଥିଲା, ସେତେବେଳେ ମୁଁ ଦାୟୀ। ମୁଁ ତୋ କଥା ସେତେବେଳେ ବୁଝିପାରୁନଥିଲି। ବାକି ସମସ୍ତଙ୍କ ଭଳିଆ ମୁଁ ବି ତୋ ହାତ ଛାଡ଼ିଦେଲି। ମୋତେ କ୍ଷମା କରିଦେ ଆରୁ। ମୁଁ ତୋ ଜେଜେମା ହେଇ ତୋ ଆଖି ତଳେ ଥିବା ଲୁହକୁ ମୁଁ ଜାଣିପାରିଲିନି। ଯେତେବେଳେ ମୁଁ ତୋର ଅଧିକ ଦରକାର ଥିଲି, ସେତେବେଳେ ମୁଁ ତୋର ହାତ ଛାଡ଼ିଦେଲି।" ଆରାଧ୍ୟା କହିବେ, "ଜେଜେମା, ମୋତେ ପ୍ଲିଜ୍ କ୍ଷମା ମାଗନି। ତମର ଏଥିରେ କିଛି ବି ଭୁଲ ନାହିଁ। ତମେ କିଛି ବି ଭୁଲ କରିନ ଆରୁ। ମୁଁ ବି ତୋତେ ଭୁଲ ବୁଝିଲି।" ମ୍ୟାଣ୍ଡି କହିଛନ୍ତି, "ମୋତେ ଲାଗିଲା ତୁ ଜାଣି ଶୁଣିକି ଦୋକାନ ବିକ୍ରି କରିଦେଇଛୁ। ଆମ ପରିବାର ପରିଚୟକୁ ମାଟିରେ ମିଶାଇ ଦେଲୁ। ଆଉ ଆମ ଦୋକାନ ଭାଙ୍ଗୁଥିବାର ଦେଖି ତାର ସବୁଯାକ ରାଗ ମୁଁ ତୋ ଉପରେ ସୁଝେଇ ଦେଲି। ହେଲେ ତୁ ତୋ ନିଜର ସବୁ କିଛି ହରେଇଲା ପରେ ବି ସେମିତି ଚୁପଚାପ ହେଇକି ଛିଡ଼ା ହେଲୁ। ଆଉ ତୁ ତୋ ମନ କଥା କାହାରିକୁ ବି କହିଲୁନି। ମୋର ଭୁଲ ହେଇଯାଇଛି ଆରୁ। ତୁ ତୋର ଏ ଭାଇକୁ କ୍ଷମା କରିଦେ।" ଆଉ ତାପରେ ଆରାଧ୍ୟା କହିଛନ୍ତି, "ଭାଇ, ତମେ ଏ କ'ଣ କରୁଛ?" ତାଙ୍କ ଜେଜେମା କହିଛନ୍ତି, "ଆଜିଠୁ ସେମାନେ ଲୁହ ଗଡ଼େଇବେ। ତୋର ସବୁ ଦୁଃଖର ହିସାବ ତାଙ୍କଠୁ ନିଆଯିବ। ମା, ତୁ ଏବେ ଘରକୁ ଚାଲ।" ତାଙ୍କ ଭାଇ କହିଛନ୍ତି, "ତୁ ଆଉ ଏବେ ଜମା ବି ଡରନା ଆରୁ। ତୋର ଏ ଭାଇ ତୋ ସହିତ ସବୁବେଳେ ତୋ ସାଙ୍ଗରେ ହିଁ ଅଛି।" ଏପଟେ ଶିବାଂଶ ଆସିକି ଭାଙ୍ଗି ପଡ଼ିଛନ୍ତି, ବହୁତ କାନ୍ଦିଛନ୍ତି, ଡ୍ରିଙ୍କସ୍ କରିଛନ୍ତି। କହିଛନ୍ତି, "କାହିଁକି ଆରାଧ୍ୟା, କାହିଁକି ସବୁବେଳେ ମୋ ଆଗରେ ତମ ମୁହଁ କାହିଁକି ଦେଖାଯାଉଛି?" ଆରାଧ୍ୟା ତାଙ୍କ ଭାବନାରେ ଆସିକି କହିଛନ୍ତି, "ଶିବାଂଶ, ତମେ କାହିଁକି ଏତେ ମଦ ପିଉଛ? ତମେ ଟିକେ ଦେଖିଲ ତମ ଅବସ୍ଥା କ'ଣ ହେଲାନି? ତମେ ମୋ ଖୁସି ପାଇଁ କରିଛ ନା ଏସବୁ? ତାହେଲେ ନିଜକୁ ସମ୍ଭାଳ। ନିଜକୁ ଏମିତି କଷ୍ଟ ଦିଅନି ପ୍ଲିଜ୍। ତମେ ତ ନିଜେ ମୋତେ ତମେ ଘର ପରିବାର ତମଠୁ ଦୂରେଇ ଦେଇକି ଫ୍ରି କରେଇ ଦେଇଛ। ତାହେଲେ ଏବେ ନିଜର ମନରୁ ବି ବାହାର କରିଦିଅ। କୁହ ଶିବାଂଶ, ତମେ ଏମିତି କରିପାରିବ ତ? ନା, ଏବେ ବି ମୋ ଠାରୁ ଦୂରେଇକି ରହିପାରିବନି? ଶିବାଂଶ କହିଛନ୍ତି, ଆରାଧ୍ୟା।